ମେଟ୍ରୋ ଷ୍ଟେସନ୍ ଯାଉଛୁ, ଏବେ ମେଟ୍ରୋରେ ଯିବୁ। କୋଲକାତାରେ ଗୋଟେ ବଢ଼ିଆ ଜିନିଷ ହେଉଛି, ଏଠି ଇଲେକ୍ଟ୍ରିକ୍ ଅଟୋ ଚାଲେ ଆଉ ଇଲେକ୍ଟ୍ରିକ୍ ରିକ୍ସା ବି ଚାଲେ। ଆମର କୋଲକାତା ନୁହଁ, କୋଲକାତା। ଆଚ୍ଛା, ଓକେ ଓକେ। ତ ଏଇଠି ଇଲେକ୍ଟ୍ରିକ୍ ରିକ୍ସା ବି ଚାଲେ, ଯେଉଁଟାକି ଆମେ ଦେଖିନଥିଲୁ କେବେ ବି। କାଲି ଆମେ ଆସିଲୁ ବି ଇଲେକ୍ଟ୍ରିକ୍ ରିକ୍ସାରେ, ଆଉ ଅଟୋରେ ତ ଏବେ ଆମେ ଯାଉଛୁ। ଏଟାକୁ ଟୋଟୋ ଏମିତି ଅଟୋଟା ଏଇଟା ରହୁଛି, ଟୋଟୋ କହନ୍ତି। ଏଇଟା ତ କାଇ ଆଗରେ ଗୋଟେ ଯାଉଛି ରିକ୍ସାଟା, ଟୋଟୋ କୁହନ୍ତି। ରିକ୍ସା ଗୋଟେ ଦେଖେଇବା, ଇଲେକ୍ଟ୍ରିକ୍ ରିକ୍ସା କେମିତିଆ। ଇଲେକ୍ଟ୍ରିକ୍ ରିକ୍ସା ଏବେ ମୁଁ ଦେଖେଇବି, ଗୋଟେ ଯାଉଛି ଆଗରେ। କୁଆଡ଼େ ଗଲା, ପଳେଇଲା ସେଇଟା। ଆଉ ଗୋଟେ ଆସିଲେ ଦେଖେଇବା ଇଲେକ୍ଟ୍ରିକ୍ ରିକ୍ସା କାହିଁକି। ଏଇଟା ହେଉଛି ଇଲେକ୍ଟ୍ରିକ୍ ରିକ୍ସା। ତ ଏଠି ସବୁଠୁ ଚିପ୍ ଯଦି କହିବ ତାହେଲେ ସେଇଟା ହେଉଛି ଇଲେକ୍ଟ୍ରିକ୍ ରିକ୍ସା। ଆଉ ଏଇ ଇଲେକ୍ଟ୍ରିକ୍ ଅଟୋ ଗୁଡ଼ା ବି ବଢ଼ିଆ, ମାନେ ସ୍ମୁଥ୍ ଲାଗୁଛି, ଆରାମସେ ଯାଉଛନ୍ତି। ହଁ ପାପା, ନମ କଲେ ପୁରା ମୁଁ କଲିନି। ହଁ ସରି ସରି, ମୁଁ ନମ କରିଦେଉଛି। ଆମେ ଏବେ ମେଟ୍ରୋ ଷ୍ଟେସନ୍ରେ ପହଞ୍ଚିଲେ ନେକ୍ସଟ ଭିଡ଼ିଓ କରିବା। ମୁଁ ବହୁତ ଜଣ କହିଥିଲେ କି ହେଲା ପୂଜା ଟାଇମ୍ରେ ଯାଉଛୁ କୋଲକାତା, ତମେ କ'ଣ ପାଗଳ ହେଇଯାଇଛ। କିନ୍ତୁ ମୁଁ ଏବେ ରିଅଲାଇଜ୍ କଲି କିଛି ଅସୁବିଧା ନାହିଁ ପୂଜା ଟାଇମ୍ରେ ଆସିଲେ, ବରଂ ପୂଜା ଟାଇମ୍ରେ ହିଁ କୋଲକାତା ଆସିଲେ ତମକୁ କୋଲକାତା ଭଲ ଲାଗିବ। ସବୁଆଡ଼େ ଖାଲି ଲାଇଟ୍ ଲାଇଟ୍, କେତେ ସୁନ୍ଦର ଦେଖାଯାଉଛି। ଆଉ କାଲି ତ ଇଭିନିଂରେ ଏତେ ସୁନ୍ଦର ଲାଗୁଥିଲା, ଆମେ ଆସିଲୁ ରାସ୍ତାରେ ଯୁଆଡ଼େ ଦେଖିବ ଲାଇଟ୍। ଆଉ ମୋ ହୋଟେଲ୍ରେ ବି ପୁରା ଦେଖାଯାଉଥାଏ ସିଟିଟା, ବଢ଼ିଆ ଲୋକେସନ୍ରେ ଆମର ହୋଟେଲ୍ଟା ଅଛି, ତେଣୁ ଆମର 5th ଫ୍ଲୋର୍ ବି, ତେଣୁ ସେଠୁ ବି ପୁରା ବଢ଼ିଆ ସେ ଦେଖାଯାଉଛି। ଆଉ ସବୁଆଡ଼େ ଲାଇଟ୍ ଲାଇଟ୍, ଏତେ ସୁନ୍ଦର ବି ଲାଗୁଛି। ତେଣୁ କୋଲକାତା ଯଦି ବି ଆସିବା କଥା ତାହେଲେ ପୂଜା ଟାଇମ୍ରେ ଆସିବା କଥା। ଏଠି ଆହୁରି ଗୋଟେ ଇଲେକ୍ଟ୍ରିକ୍ ରିକ୍ସା ଥୁଆ ହେଇଛି, ଏଠି ଗଳି କନ୍ଦିରେ ରିକ୍ସା ଥୁଆ ହେଇଛି, ରିକ୍ସା ଚାଲେ। କାଲି ଯେଉଁ ଲୋକଟା ଆମକୁ ଆଣିକି ଆସିଲେ ସେ ପୁରା ଠକଟା କେମିତି କହିଲା ଯେ ନାଇଁ ରିକ୍ସା ଗୁଡ଼ାକ ଏମିତି ଦେଖିବା ପାଇଁ, କାଲି କେମିତି କହିଲା ଆମକୁ ଯେ ଆଉ ଆପଣଙ୍କୁ ମାନେ ଏଠି ଖାଲି ରିକ୍ସା ଚାଲେନି କୁଆଡ଼େ ବି, ଏଠି ଅଟୋ ଜମା ଚାଲେନି, ଏଠି ଖାଲି ଟ୍ୟାକ୍ସି ଚାଲେ। କୋଲକାତା ବି ତ ସବୁ ଟ୍ୟାକ୍ସି ହିଁ ଚାଲିଥାଏ, ଦେଖିଲା ବେଳକୁ ସବୁଠି ଏଠି ଆରାମସେ ଚାଲୁଛି। ଆମେ ତା କଥାରେ ପଡ଼ିଥିଲେ ବୟ ପଇସା ଦେଇଥାନ୍ତୁ, ବୁଲିଥାନ୍ତୁ, ବଟ୍ ଏଇଟା ବେଶୀ କମ୍ଫର୍ଟେବଲ୍, ପୁରା ବଢ଼ିଆ ପବନ ହେଉଛି, ଆରାମସେ ଆରାମସେ ଥଣ୍ଡା ଲାଗୁଛି। କହିଲୁ ତାସା ସେଠି ଭମିଟ୍ ବି କରିଦେଲା ନା, ତାସା ଭମିଟ୍ କରିଦେଲୁ ନା, ଏ ଜ୍ୟାକେଟ୍ ଚାଲୁଛି। ପ୍ରକୃତରେ ମୋତେ ଏଇ ରିକ୍ସାରେ ବସିବାଟା ମଜା ଲାଗିଲା। କଟକରେ ବି ମାନେ ରିକ୍ସା ଭୁବନେଶ୍ୱରରେ ନାହିଁ, କଟକରେ ଅଛି। ତ ଏଇଠି ଏଇଟା ଗୋଟେ ପେଡ଼ାଲ୍ ବାଲା ରିକ୍ସା ଯାହା ହଉ, ଏଠି ଏଠି ରାସ୍ତାରେ ଗୋଟେ ପେଣ୍ଡାଲ୍ ବି ପାଇଲୁ। କାଲି ମୋଷ୍ଟଲି ସବୁ ବିସର୍ଜନ ହେଇଯାଇଛି, ଏଠି ତ ପୁରା କାଦୁଅ ହେଇକି ପଡ଼ିଛି। ଆଉଛି ଦେଖେଇବି, ଧୀରେ ଆସ, କେତେ ସୁନ୍ଦର ହେଇଛନ୍ତି, ୱାଓ। ମାନେ ମୋତେ ବହୁତ ମାନେ ଦେଖିଲ କେତେ ବଡ଼ ମୂର୍ତ୍ତି ଭଗବାନ, ସେଇଠି ଠିଆ ଚପଲ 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 ପିନ୍ଧିଛି ସେ, ସେଇଠି ସେଇଠି ଉଠାଉ ଚପଲ ପିନ୍ଧିଛି ସେ। ୟହାଁ ପେ ଷ୍ଟ୍ରିଟ୍ ଫୁଡ୍ କ୍ୟା ଅଚ୍ଛା ହେ, ଖାନେ କୋ କ୍ୟା ଅଚ୍ଛା ମିଲତା ହେ, ନାଇଁ ମତଲବ କୋଲକାତା ମେ କ୍ୟା ଅଚ୍ଛା, ମତଲବ ଆଏ ହୋ ତୋ କୋଲକାତା ମେ ୟେ ଜରୁର ଖାକେ ଜାନା। ऐसा कुछ है क्या? मिठाई? अच्छा, वो हर एक जगह पे मिल जाता होगा। अच्छा अच्छा अच्छा, दुकान में अच्छा मिलता है। ओके, और ये जो सब आप मतलब ये जो इतने यहाँ पे कितना पेंडल हुआ होगा बोलिए तो, कितना पेंडल हुआ होगा? हाँ, गिनती के बाहर। आपने तो बोला ना कि ममता बनर्जी हर एक पेंडल को दिए है 60,000, तो सबको दिए है, तो बहुत अच्छा है फिर। और वैसे भी सिटी भी बहुत मतलब कुछ कुछ जगह थोड़ा क्लीन नहीं है, जैसे हावड़ा वगैरह से हम लोग आए ना, और ये तो मार्केट है शायद, वो हाट जो बोलते हैं हम लोग, इसलिए शायद ये भी थोड़ा क्लीन नहीं है, नहीं तो पूरा सिटी भी बहुत क्लीन था। हम लोग तो आए हैं घूमेंगे हर एक जगह। अच्छा भैया, यहाँ का सबसे बड़ा पेंडल कौन सा है? सिंह भूमि।
श्रीभूमि श्रीभूमि कहाँ पे? सॉल्ट लेक पास में, अच्छा दमदम पार्क से थोड़ा आगे। ठीक है ठीक है। आम सबुले भावु लॉटरी टिकेट पके, लॉटरी टिकेट पके आम लॉटरी बाहर लु ये लॉटरी बिक्रा बिक्री कर एक्सपीरियंस जहाँ गोटे आना गोटे मजा लगे कौन पाइवा तो नहीं के भी हमें ना मजा गोटे कौन ना मजा डाउन कर ले आमे 150 टंका देके किनिलु किनलु गोटे किछि तो गोटे आसु मजा लगे आमे कथा हो दिले केवल भुवने कोलकाता रे लॉटरी अछि तो कोलकाता रे आमे किनिबा जा हो गोटे हिडी थिल्ला गोटे मजा पे किनु जे आमे केबे एमदी किनि नेटा फर्स्ट टाइम देखिया कोन हमकु मिलु छि ड्रॉ के भैया ये कब ड्रॉ होगा भैया ड्रॉ कब होगा इसका? 1 बजे आज। आज 1 बजे वो दिखाइए तो थोड़ा भैया वो वाला। आज गोटे बेले ड्रॉ हम जा गोटे आस देखा मजा हो किसी तो गोटे मिलू मजा लगे खालटे गोटे केबे भी आम लॉटरी आम पाइन कि लॉटरी आम पकईन कौन प्राइस के 9000 टाँगा फर्स्ट प्राइज गोटे कोटी कंसोलेशन प्राइज 1000 देख ला बेलू पापा को उठा पड़ा कारण लेडीज मान सीट पापा सीट जाए ठिया केड़ आ भितर बाबा रे के लोग ठिया तार सार पापा से ठिया पूरी खा तू भलसे खा मैं तो पोछी देती जाए कि तू तो लगे खा कौन खाऊ कौन खाऊ दशा मैगी यहाँ खा खा एपटे जापटे जाइए मेमोरियल एवं आस पहुँचल दमदम रू आम ऑटो नहीं आसलु और सॉरी आम टैक्सी नहीं कि आसलु एल एटा पापा जाइंट तर टिकेट करने वाह कितने बढ़िया बढ़िया बिछना कितना प्राइस है 40 और वो जो कैप
ଆଚ୍ଛା ପିନ୍ଧିବୁ ଆଚ୍ଛା ପିନ୍ଧିବୁ ପିନ୍ଧିବୁ ନା ପିନ୍ଧିବୁନି ସେଇଟା ନବୁ ଏଇଟା ନେଇ କ'ଣ କରିବୁ ଫୋପାଡ଼ିବୁ ଏଇଟା କେଉଁଠି ରଖି ହେବନି ତ ଏଇଟା କିଛି ନାହିଁ ଟଙ୍ଗେଇବା ପାଇଁ ନବୁ କି ଟୋପି ଦେଇଦେ ଯଦି ଟୋପି ନବୁନି ଏଇଟା କିଛି ଟଙ୍ଗେଇବା ପାଇଁ ସେଇଟା ତୋର ଦରକାର ପିଞ୍ଚଣା ଦେଇଦେ ଦେଇଦେ କେତେ ଟଙ୍କା ଦୁଇଟାକୁ ପଚାଶ ନାଇଁ ଏଠି ସବୁ ଭଲ ସପିଂ ପାଇଁ ଅଛି ତ ଭାଇ ଇଏ ବାଲା କେତେ କା ହେ 120 ସବୁ ଏଠି 30 ତା ସହିତ ଆମେ କୁଇନ୍ ଭିକ୍ଟୋରିଆଙ୍କୁ ଦେଖା ହବ ଜାଗା ତ ବହୁତ ବଢିଆ ହେଇଛି ହଁ ପ୍ରିନ୍ସେସ୍ ନୁହଁ ସେ କୁଇନ୍ ଦେଖ କେତେ ବଢିଆ ପାଣି ଅଛି କୋଲକାତାରେ ଦେଖିବା ପାଇଁ ବହୁତ ଜାଗା ଅଛି ତା ସହ ଜଷ୍ଟ ଜମ୍ପ ଦିସ୍ ପ୍ଲେସ୍ ୟେସ୍ ଭେରି ଗୁଡ୍ ସି ଇଟ୍ସ ଅ ବେବି ଦେର୍ ଇଜ୍ ଅ ବେବି କୁଇନ୍ ଇଜ୍ ସିଟିଂ ଓଭର୍ ଦେୟାର୍ ପାପା ଟିକେ ଧରିଥାଅ ତାକୁ କୁଇନ୍ ଏଠି ଉପରେ ଦେଖାଅ ତାକୁ ଦେଖ ଇଏ କୁଇନ୍ ମାନେ ଭାବ ବ୍ରିଟିଶର ମାନେ ଆମକୁ 200 ବର୍ଷ ଆମକୁ ଶାସନ କଲେ ତାଙ୍କ ହିସାବରେ ବନେଇ ଦେଇକି ଯାଇଛନ୍ତି ଆମେ ଆସିକି ଦେଖୁଛେ ପଇସା ଖର୍ଚ୍ଚ କରିକି ନୁହଁ ନାଇଁ ମତେ ଭାରି କଷ୍ଟ ହୁଏ ସେ ଯୋଉ 200 ବର୍ଷ ଶାସନ କରିକି ଭାରତୀୟ ମାନଙ୍କୁ ଯୋଉ କଷ୍ଟ ଦେଇଛନ୍ତି ମତେ ଜମା ପସନ୍ଦ ନାହିଁ ଟେକି ନେଇପାରୁନ କେତେ ବଢିଆ ଦେଖାଯାଉଛି ଏଇଟା କାଟିକି ମୋଦି ମେମୋରିଆଲ କରିଦିଅ ଆମ ଆମ ଦେଶର ଲୋକ ଆମ ଦେଶର ଲୋକଙ୍କ ନାଁରେ ବର୍ଷା ଟିକେ ଟିକେ ହେଲାଣି ରେ ସୁଭାଷ ବୋଷ ମୋତେ ବହୁତ ପସନ୍ଦ ମୋ ଫେଭରେଟ୍ ହିରୋ ହେଉଛନ୍ତି ସୁଭାଷ ବୋଷ ଜୟ ହିନ୍ଦ ଏବେ ମୋତେ ଏ ଜାଗା ଭଲ ଲାଗୁଛି ମାନେ ଭିକ୍ଟୋରିଆ ମେମୋରିଆଲ ଆଉ ଏଇ ଜାଗା ଗୁଡା ଦେଖୁ ନା ରାଜସ୍ଥାନ ଯାଇଥିଲେ ଏମିତି ବଡ ବଡ ଇଏ ଆମକୁ ଦିଶିଥାନ୍ତା ମାନେ ଯୋଉ ଡୋର ଗୁଡାକ ଏଇଠି ଠିଆ ହେଲ ଏଇଠି ଠିଆ ହେଲ ଆରେ ଏମିତି ଠିଆ ହେଲେ ମିରରରେ ଆମେ 3 ଜଣ ଦିଶିବା ଚାହ ଚାଲ ସେ ଦେଖ ସେ ଲେଟର ଏଠିକାର ଆର୍କିଟେକ୍ଚର ଦେଖିବା ଲାୟକ କେତେ ମାର୍ବଲ ଆସିଥିଲା ରାଜସ୍ଥାନରୁ ସେତେବେଳେ ଯଦି ଆକୁ ଏବେ ଏଷ୍ଟିମେଟ୍ କରାହବ ଇଟ୍ସ ଲାଇକ୍ ମୋର ଦେନ୍ 100 crores ସେଠି ପେଣ୍ଟିଂସ ଗୁଡ଼ା ବି କେତେ ସୁନ୍ଦର ସେ କରାହେଇଛି କେତେ ବଡ଼ ବଡ଼ ପିଲର୍ସ କେତେ ବଢ଼ିଆ ହେଇଛି
ପକେଇବି କାଢ଼ିଲେ କେମିତି ମାମା ଚାଲିବୁ କହିଲୁ? ଏପଟେ ଉପରକୁ ଯିବା ପାଇଁ ରାସ୍ତା ଅଛି, ସେ ନ ଗଳି ପଡ଼ିବ। ଚାହା ଗୋଟେ ଫଟୋ ଉଠା ବାପା ସାଙ୍ଗରେ ଠିଆ ହେଇକି। ତାହେଲେ ଏମିତି ଦୁଷ୍ଟ ହେଲେ ତାକୁ କୁଆଡ଼େ ନବାନି ଆଉ, ତ ଯିବୁନୁ କୁଆଡ଼େ। ଘଣ୍ଟା ଦୁଇ ଘଣ୍ଟା ଜଣେ ଏଠି ଖର୍ଚ୍ଚ କରିକି ଯଦି ଦେଖିବ ଜାଗାଟା ଜାଣିବ ପଢ଼ିବ ଠିକ୍ ଅଛି। ତାଶାକୁ ଧରିକି କିଛି ଦେଖିହେଉନି, ଖାଲି କାନ୍ଦୁଛି, ତା ଜୋତା ଓଦା ହେଇଯାଇଛି, ସକ୍ସ ବି ପିନ୍ଧୁନି, କହୁଛି ହେଲା କାଖ ହେବି, କେତେ ତାକୁ କାଖ କରିକି ଆଉ ବୁଲେଇ ହେବ ଯେ। କଣ ସେଇଟା କହୁଥିଲୁ ପାଣି କୂଳରେ ବସିକି? କଣ କହୁଥିଲୁ ପାଣି କୂଳରେ ବସିକି? ଦୌଡ଼ନା, ବେଶୀ ଦୌଡ଼ନା। କଣ ହେଲା, କଣ କରୁଛୁ ତୁ? ରହ କହ, ମତେ ଶୁଭା ଯାଉନି। କଣ କଲି ତତେ? ଯିଏ ଧରିବ ତାକୁ ପଇସା ମିଳିବ। ପଇସା ଦବ କିଏ? ଆରେ ପଇସା ଦବ କିଏ? କେହି ଦବନି। ଶୁଶୁ ଲାଗୁଛି ଆଉ ଦେ, ସାର୍ଟଟା ଚେଞ୍ଜ କରିଦେବା। ହେ ତତେ ମୁଁ ଧରିଲି, ଦେ ଧରିଲି, ପଇସା ଦେ, ପଇସା ଦେ, ପଇସା ଦେ, ଧରିଲି ମୁଁ। ତୁ କହିଲୁ ତତେ ଯିଏ ଧରିବ ପଇସା ଦବ ତାକୁ ମିଳିବ ବା। ତାହେଲେ ଏପଟେ ଦେବେ, ଏପଟେ ଏପଟେ କାଦୁଅ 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 ପ୍ଲିଜ। ତାଶା ଆଚ୍ଛା ଲାଗ ରେ, ପ୍ୟାନ୍ କି ଚଲଉ ତୁ ଥୋଡ଼ା। ତାଶାର ଜୋତା ଓଦା ହେଇଗଲା, ସେ ତିନିଟା ଜୋତା ଏବେ କିଣି ସାରିଲା। ନାଇଁ ନାଇଁ ଭାଇ, ମୁଁ ନେଇ ଲେ। ତାଶା ଭଲ ଲାଗୁଛି? ଖଡ଼େ ହୋଇଯାଉ ତ ଉଧର, ମୁଁ ଦେଖୁଙ୍ଗି କେସେ ଚାଲ ରହି ହୋ। ଖଡ଼େ ହୋଇଯାଉ ଉଧର, ଶୋ ମି ୟୋର ଜୋତା। ୱାଓ ବିୟୁଟିଫୁଲ, ଆଚ୍ଛା ଲାଗ ରେ। ଅର୍ କ୍ୟା ଖରିଦନା ହେ ଆପକୋ? और क्या खरीदना है बेटा? खरीदना नहीं है, अब खाने का मोटिव। ड्रेस भी लेना है यहाँ से? नहीं, और देखेंगे बहुत सारे शॉप है ना, कितना बड़ा शॉप है। हाँ हम लोग लेंगे ना, रुको। ये मार्केट क्या होती, न्यू मार्केट चौरंगी, बहुत बढ़िया मॉल है। ପାପାକୁ ମଲ୍ ବୁଲିବା ପସନ୍ଦ, ଆଉ ତାକୁ ଖାଲି କିଣିବା ପସନ୍ଦ। ସବୁ ସପ୍ରେ ଯାଇକି ଇସେ କ୍ୟା ଲଗି ତୁ ୟା ସେ କ୍ୟା ଲଗି ବେଟା? ଇ ତୁ ମାରିଲି ନି ବଡ଼େ ବଛୁ କା? ପେନ୍ ନେଇ ଲେଖେ ପାପା ଉଧର ଆମକୁ ଢୁଣ୍ଡିକି। ଚଲୋ ପାପାକୁ ପାଶ ଚଲୋ, ପାପାକୁ ପାଶ ଚଲୋ, ଚଲୋ ପାପାକୁ ପାଶ ଚଲୋ। ଆଚ୍ଛା ଲାଗ ରେ, ଆଶା ପଡ଼ିଯିବ, ଚଲ ତୁମକୁ ମାରିବେ। ତାଶା ପଳେଇ ଚାଲ, ତାଶା ପ୍ଲିଜ, ଏମିତି କାହା ଦୋକାନରେ ପସନ୍ଦ ହେଇନି। All
hi. Tasha, say hi. Tasha, say hi. କେତେ ବଡ଼ ବଡ଼ ମାଛ, କଣ କଲରଫୁଲ ମାଛ ହେଇଛନ୍ତି ଏଠି ବି ଦେଖ, ଫିସ୍ ଥେରାପି ଦଉଛନ୍ତି। ନ୍ୟୁ ମ୍ୟୁଜିୟମ ପରି, ଇଣ୍ଡିଆନ ମ୍ୟୁଜିୟମ ପା, ବଟ୍ ମୁଁ ତ ସପିଂ କିଛି କରିନି ଏଠୁ, ମୁଁ ତ କିଛି ଏଠି ନାହିଁ, ମୁଁ ବାହାରୁ କିଣିବି। ହଁ ମତେ ଚାହା, ମତେ ଚାହୁନ ଚାହା, ତାସେ ଚାହା କଲା, ତା ହାତ ଭାଙ୍ଗିଦେଲି, ତା ସହିତ ହାତ କାଇଁ ଭାଙ୍ଗିଲୁ, ତାସିଆ ତୁ ତ ହାତ ଭାଙ୍ଗିଦେଲୁ, ତତେ ଜେଲ୍ ହବ ଏବେ, ସାମ୍ନାରୁ ଉଠେଇନି ମୁଁ ବାପା ସାଇଡ଼ ହଁ ବେବି, ତାସିଆ ଲୁକ୍ ଆଟ୍ ମି, ତାସିଆ ଲୁକ୍ ଆଟ୍ ମାମା। Thank you.